ଚାଲନ୍ତୁ, ଆଜିର ଡିନରରେ ଆମେ ବନେଇବା ଚକୁଳି ପିଠା। ସମସ୍ତେ ତ ଜାଣନ୍ତି, ଚକୁଳି ପିଠା ପାଇଁ ବିରି, ଅରୁଆ ଚାଉଳ ଦରକାର ହୁଏ। ତାକୁ ଭଲସେ ଭେଦେଇକି, ଭଲ ଭାବରେ ଧୋଇକି ଆମେ ବାଟିଦେବା, ଗ୍ରାଇଣ୍ଡରରେ ହଉ ବା ଶିଳରେ ହଉ। ଏବେ ତ ଘରେ ଘରେ ଗ୍ରାଇଣ୍ଡର, ତ ସମସ୍ତେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ତାପରେ ଆମେ ସେଇ ଆଣକୁ ଲୁଣ ଆଉ ପାଣି ଦେଇକି ଭଲସେ ଗୋଟେ ଆଣ ପ୍ରସ୍ତୁତ କରିସାରିଲା ପରେ ପ୍ରସ୍ତୁତ କରିବା ଚକୁଳି ପିଠା। ଆଉ ତା ପାଇଁ ମୁଁ ୟୁଜ୍ କରୁଛି ବାଇଗଣର ଯେଉଁ ଡେମ୍ଫି ଥାଏ, ସେ ଡେମ୍ଫିକୁ କାଟିକି ନେଇଯାଇଛି। ତ ସୋରିଷ ତେଲରେ ସେ ଡେମ୍ଫିକୁ ବୁଡ଼େଇକି ତାୱାରେ ଭଲସେ ଗୋଟେ ଲେପ ଦେଇକି ମୁଁ ପିଠା ବନଉଛି। ଆଉ ପିଲାବେଳେ ସମସ୍ତେ ଦେଖିଥିବେ, ମାଆ ମାନେ ଏଇଭଳିଆ ବାଇଗଣ ଡେମ୍ଫି ହଉ ବା କଦଳୀର ସେଇ ଗୋଟେ ଗୋଟେ ପତ୍ରର ମଝି ଡେମ୍ଫିଟାକୁ କାଟି ଆଣିକି ସେମାନେ ୟୁଜ୍ କରନ୍ତି ଏଇଭଳିଆ ହିଁ ତେଲ ଲେପିବା ପାଇଁ। ବହୁତ ଭଲ ଲାଗେ ଆଉ ସୁଆଦିଆ ବି ଲାଗେ।